ହାଏ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼ ମର୍ଣ୍ଣିଂ ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ଆଜି ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆସନ୍ତୁ, ଆଜି ମୋର ମ୍ୟାରେଜ୍ର ଆଲବମ୍ ଦେଖିବା। ଆଉ ମୋ ମ୍ୟାରେଜ୍ ଆଲବମ୍ ଯଦି ଆପଣଙ୍କୁ ଭଲ ଲାଗେ, ତାହେଲେ ଲାଇକ୍ କରିବେ, ସେୟାର୍ କରିବେ, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଆପଣମାନେ ଖାଇସାରିଲେଣି ନା? ମୁଁ ତ ଖାଇସାରିଲିଣି, ଜିତ୍ ଖାଇକି ଏବେ ଶୋଇପଡ଼ିଛି, ସେଥିପାଇଁ ମୁଁ କହିଲି ମୁଁ ଏବେ ଟିକେ ବ୍ଲଗ୍ ବନେଇଦେବି। ଜିତ୍ ଏବେ ଉଠିଗଲାଣି, ଚାଲନ୍ତୁ ଜିତ୍ ବି ଆଲବମ୍ ଦେଖେଇବି। ଜିତ୍ ବି ଦେଖିବ ଆଲବମ୍, ଆପଣମାନଙ୍କୁ ବି ଚିହ୍ନେଇବ ଜିତ୍ ଆଜି ଆଲବମ୍ରେ ସବୁ କିଏ କିଏ ଅଛନ୍ତି। ମୋ ଫ୍ୟାମିଲି ମେମ୍ବରମାନଙ୍କୁ ଆପଣମାନଙ୍କୁ ମୁଁ ଦେଖାଉଛି। ବାବା, ମାମା କାଇଁ, ମାମା କାଇଁ, କାଇଁ ମାମା, ମାମା କାଇଁ, ମାମା କାଇଁ, ମାମା ବାପା। ହଁ, ଗୋଟେ ଗୋଟେ କାଢ଼, ଗୋଟେ ଗୋଟେ କାଢ଼, ଗୋଟେ ଗୋଟେ, ଏତେ ନୁହେଁ, ଏତେ ନୁହେଁ, ଲୁ ବାବରି ବାବରି, ଗୋଟେ ଗୋଟେ କାଢ଼, ଗୋଟେ ଗୋଟେ। ବାବା କାଇଁ, ବାବା ବାବା କାଇଁ, ବାବା, ହଁ ଗୋଟେ ଗୋଟେ କାଢ଼। ଇଏ କିଏ, ଇଏ କିଏ, ଏ ମାମା, ଇଏ ଗେଲ କରିଦିଅ ବାବା, ଗୋଟେ ଗେଲ କରିଦିଅ। ହଁ ଛାଡ଼, ଉଠ ଉଠ, ଏପଟେ ସେ ଦେଖେ, ଏପଟଟା ସେ କିଏ, ଇଏ କିଏ, ବାବା, ଆଉ ଇଏ କିଏ, ଇଏ ଠାକୁ, ନମ କରିଦିଅ, ଠାକୁ ନମ କରିଦିଅ, ମୁଣ୍ଡ ମାରିକି ନମ କର, ସାଇ ବାବା ନମ କର, ନମ କରିଦିଅ। ହଁ ଉଠ, ଆଉ ଗୋଟେ କାଢ଼ିବା, ଆଉ ଗୋଟେ କାଢ଼ିବା। ଇଏ କିଏ, ଇଏ କିଏ, କୁନିଆପା କିଏ, ଇଏ, ହଁ ଇଏ କାକୁ, ପିଣ୍ଟୁ କାକୁ, ହଁ ଇଏ କିଏ, ହଁ ସେ କୁନିଆପା, ହଁ ସେ ଗୋଟେ ଜେଜେ, ଧନ ଧନ ଭାଇ କାଇଁ ଦେଖନି, ଭାଇ ଭାଇ କାଇଁ, ଏପଟେ ଦେଖ, ଛାଡ଼ ଏପଟେ ଛାଡ଼, ଏପଟେ ଛାଡ଼, ଏପଟେ ଛାଡ଼, ଏଇରେ ଭାଇ ଧନ, ଏଇ ଭାଇ, ଭାଇ କାଇଁ, ଏଇରେ ଭାଇ, ଭାଇ କାନ୍ଦୁଛି। ଆଉ କୁନିଅପା କାଇଁ, କୁନିଅପା କାଇଁ, ତମ କୁନିଅପା କାଇଁ, ଏଇ କୁନିଅପା, ଏଇରେ କୁନିଅପା, ଏଇ ହଁ କାଢ଼, ଆଉ ଗୋଟେ କାଢ଼, ଗୋଟେ ଗୋଟେ କାଢ଼, ଏ ଦେଖ ମୁଁ କାଢ଼ୁଛି। ବାବା, ବାବା କାଇଁ, ବାବା କୋଉଠି ଅଛନ୍ତି କହିଦିଅ, ସେ କିଏ, ଅପା, ଅପା କାଇଁ, ଅପା କାଇଁ, ଅପା କାଇଁ, କାଇଁ ଅପା, ଏଇ ଅପା, ଅପା କାଇଁ, ବଡ଼ ଅପା। ଆଉ ତମ ଡାର୍ଲିଂ କୋଉଠି, ତମ ଡାର୍ଲିଂ କୋଉଠି, ଦେଖ ତମ ଡାର୍ଲିଂ କୋଉଠି, ଏଇରେ ଡାର୍ଲିଂ, ଏକୁନି ଅପା, ଡାର୍ଲିଂ କି ଗୋଟେ ଫ୍ଲାଇଂ କିସ୍ ଦେଇଦିଅ। ହଁ ଏପଟ ଦେଖିବା, ରୁହ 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 ରୁହ, ଗୋଟେ ଗୋଟେ କାଢ଼, ଚିରି ଯିବ ବା। କୁନିଆପା କୋଉଠି ଦେଖେଇ ଦିଅ, କୁନିଆପା କାଇଁ, କୁନି ବାପା କାଇଁ, ଏଇ ବା କୁନିଆପା, ଇଏ ବାବା, ଏ କୁନିଆପା। ଆଉ ମାମା କୋଉଠି, ମାମା କାଇଁ, ମାମା, ଏଇ ବା ଏଇଠି ଅଛି, ଏଇଠି ଏଇଠି, ଏଇ ରେ ମାମା, ହଁ ମାମା, ଉଠ ଉଠ ଉଠ, କାଇଁ ବାବା, ବାବା କୋଉଠି, ଏ ବଡ଼ ମାମା କାଇଁ, ବଡ଼ ମାମା କାଇଁ, ଏଇ ରେ ବଡ଼ ମାମା, ବଡ଼ ମାମା କାଇଁ, କୋଉଠି ବଡ଼ ମାମା, ଆ ବୋଉ କାଇଁ, ବୋଉ କାଇଁ, ବୋଉ କାଇଁ, ଏଇ ବୋଉ, ଏଇ ବୋଉ, ଡାକନି ବୋଉକୁ, ବୋଉକୁ ଡାକନି, ହଁ ସେଇ ବୋଉକୁ ଡାକନି, ହଁ ବୋଉ। ଆଉ ଶ୍ରୀ ଦିଦି କାଇଁ ଲୋ ବାବୁନୁ, ଶ୍ରୀ ଦିଦି କାଇଁ, ଶ୍ରୀ ଦିଦି କାଇଁ, ଶ୍ରୀ ଦିଦି କୋଉଠି,
ଏଇରେ ଶ୍ରୀ ଦିଦି, କୁନିଟେ ଶ୍ରୀ ଦିଦି ନା? ହଁ, ଡାକ ଦିଦି, ଡାକ ଦିଦି। ସେ ଭାଇ ଡାକ, କ ଭାଇ ଡାକ। ହଁ ବାବା। ହଁ, ସେ କିଏ ବାବା? ଉଠ, ଆଉ ଗୋଟେ କାଢିଆ, ଉଠ। କାକୁ କୋଉଠି ଦେଖିଲନି? କାକୁ କାକୁ କୋଉଠି? କାକୁ କାକୁ କୋଉଠି ଦେଖନି? କାଇଁ କାକୁ କାକୁ କାଇଁ କାଇଁ ବେ କାକୁ? ହଁ, ଏଇ ରେ କାକୁ, ଇଏ କୁନିଆପା, ଇଏ ବାବା। ଇଏ କିଏ? ଇଏ ଗୋଟେ କାକୁ, ଇଏ ପିଣ୍ଟୁ କାକୁ। ହଁ, ଏଇ ଦେଖ, ଏଇ ଦେଖ, ଏଇ ଦେଖ, କାକୁ କୋଉଠି? ଏଇ ଲୋ କାକୁ, କାକୁ ଡାକନି। ମା କାଇଁ? ମା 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 କୋଉଠି? ହଁ, ମା କାଇଁ କାଇଁ ମା କାଇଁ ମା କାଇଁ? ଏଇ ବା ମା, ଏଇ ଲୋ ମା, ଏଇ ତ ମା, ମା କାଇଁ? ଏଇ ବା ମା, ମା କୁ ଡାକନି, ଡାକ ମା କୁ, ମା କୁ ଡାକ। ହଁ, କୁନିଆପା କାକୁ। ହଁ, ସେପଟେ ମାମା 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 କାଇଁ? ଥାଉ, ଏପଟେ କାଢ, ଏପଟେ କାଢ ଦେଖିଆ, ଏପଟେ କାଢ, ଏପଟେ କାଢ ଦେଖିଆ। ଆରେ, ଇଏ କିଏ ରେ? ଇଏ କିଏ ରେ? ଇଏ କିଏ? ଇଏ କିଏ? ଇଏ କିଏ? ଇଏ ବାବା, ଇଏ ମାମା। ଇଏ କିଏ? ଇଏ କିଏ? ମା ଡାକ, ମା କୁ ଡାକ। ଇଏ ଦେଖନି ମାମୁଁ, ଦେଖନି ମାମୁଁ କାଇଁ, ମାମୁଁ କାଇଁ? ଏଇ ଲୋ ମାମୁଁ, ଏଇ ଲୋ ଲିପୁ ମାମୁଁ, ଡାକନି କ ମାମ ଡାକିଦେନି, ମାମୁଁ ଡାକିଦେନି, ଡାକ ଡାକ ମାମୁଁ ଡାକ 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 କ ମାମ ଡାକିଦେନି, ଡାକିଦେ। ହଁ, ସେଇ ମାମ ଡାକ, ଡାକୁନୁ ମାମୁଁକୁ? ଆଉ ସେପଟ କାଢ, ମାମ କୋଉଠି ଦେଖନି? ମାମ କାଇଁ କାଇଁ? ମାମ ମାମ କାଇଁ? ଧନ ଦେଖିବା, ମାମକୁ ଚିହ୍ନି ପାରିବେ ନା? ମାମ କୋଉଠି ଅଛନ୍ତି? ତାଙ୍କ ମାମ କୋଉଠି ଅଛନ୍ତି ଧନ ଚିହ୍ନି ପାରିବେ ନା? ତମ ମାମ କାଇଁ କାଇଁ? ମାମ ଏଇ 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 ମାମ ଏଇ କାଇଁ? ମାମ ମାମ କାଇଁ କୋଉଠି? ମାମ କୋଉଠି କହିଦିଅ? ଏଇ ରେ ମାମ, ମାମ ନା ଡାକ, ମାମକୁ ଡାକ। ଗେଲ କହିଦିଅ ମାମକୁ ଗୋଟେ। ମାମ ବାପ ଲୋ କାଇଁ ସେଠି ଅଛି ମାମ? ରେ ବାପରେ, ମୋ ଧନ ଚିହ୍ନି ନେଲା ରେ ତା ମାମକୁ। କାଇଁ ଲୋ ମାମ? ଏଇ ତ। ରୁହ ରୁହ, ଗୋଟେ ଗୋଟେ କାଢିଆ, ଗୋଟେ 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 ଏପଟେ। ଏଇ ତ ଅଜା କୋଉଠି? ଅଜା ଅଜା କୋଉଠି? ଅଜା ଅଜାକୁ ଡାକନି, ଅଜାକୁ ଅଜା କୋଉଠି ଡାକନି? କାଇଁ ଅଜା, ଅଜା କାଇଁ ଡାକ? ଅଜାକୁ, ଅଜା କୋଉଠି? ଅଜା କୋଉଠି? ଏଇ ରେ ଅଜା, ଅଜାକୁ ଡାକ, ଅଜା ଡାକିଦିଅ। ଅଜା କାଇଁ କାଇଁ? ଅଜା ଏଇ ବା ଅଜା ଡାକ, ଅଜାକୁ ଡାକ ଡାକ, ଅଜା ଡାକ। ହଁ, ସେଇ ତ ଅଜା, ହଉ ଡାକ, ଅଜାକୁ ଡାକ ଡାକ, ଅଜା ଡାକିଦେ। ଅଜା କୋଉଠି? ଅଜା ଏଇ ବା, ଏଇ ବା ଅଜା, ଅଜାକୁ ଡାକ। ଆଇ କୋଉଠି? ଆଇ ଆଇ କାଇଁ ଧନ? ଆଇ କାଇଁ ଧନ? ଆଇ କାଇଁ ଧନ ଚିହ୍ନିକି କହିଦବ। ଆଇ କୋଉଠି? ଆଇ କୋଉଠି କହିଦିଅନି? କାଇଁ ଆଇ?
ଅନାଲ ମୋ ଛୁନା ପୁଅ ଚିହ୍ନି ଦେଲେ କିଲୋ ଆଇକି ଆଇକି ଡାକି ଦିଅ ଆଇକି ଡାକି ଦିଅ ଆଇକି ଚିହ୍ନି ଦେଲା ଆଉ ଡାକ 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 ଇଏ କିଏ ସେ କିଏ ସେ କିଏ ହଁ ସେ କିଏ ସେ କିଏ ମାମା କାଇଁ ବାବା ବାବା ଜେଜେ କୋଉଠି କହିଦେବେନି ଜେଜେ ଜେଜେ କାହାନ୍ତି ସାନ ଜେଜେ କାହାନ୍ତି ସେଦିନ ସାନ ଜେଜେ କାହାନ୍ତି ଏଇ ଲୋ ଜେଜେ ଏଇ ଶ୍ରୀ ଦିଦି କାହିଁ ଶ୍ରୀ ଦିଦି କୋଉଠି ଶ୍ରୀ ଦିଦି ଏଇ ଶ୍ରୀ ଦିଦି ହଁ ବାବା ଏଇ ଦେଖ ଜେଜେ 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 ଜେଜେଙ୍କୁ ଡାକ ଜେଜେଙ୍କୁ ଡାକ ଏଇ ଜେଜେ ବାବୁ ନେଇ ଜେଜେ ହେଲୋ ଜେଜେ କାହାନ୍ତି ଜେଜେ କାହାନ୍ତି ଏଇ ଲୋ ଜେଜେ ଏଇ ମା ଡାକ ଜେଜେଙ୍କୁ ଡାକ ଡାକ ଜେଜେ ଡାକ ହଁ ଏଇ ବାବା ଜେଜେଙ୍କୁ ଡାକ ଜେଜ ଡାକ ହଁ ଡାକି ଦିଅ ରୁହ ଗୋଟେ ଗୋଟେ କାଢ଼ିବା କାଢ଼ ଗୋଟେ ଗୋଟେ କାଢ଼ିକି ଦେଖାନ୍ତି ସୁନା ପୁଅ ଆଉ ବଡ଼ ବାପା କାହିଁ ବଡ଼ ବାପା କୋଉଠି କହିଦିଅନ୍ତି ବଡ଼ ବାପା ବଡ଼ ମାମା କାହିଁ ଏଇ ଦେଖ ଏଇ ଦେଖ ଏଇ ବଡ଼ ବାପା ବଡ଼ ମାମା ବାବା ମାମା କାକୁ କହିଦିଅ ବଡ଼ ବାପା କାହିଁ କହିଦିଅ ବଡ଼ ବାପା କାହିଁ ବଡ଼ ବାପା କହିଁ ଜଣେ ଜଣେ କରି କୁହ କୁହ ବଡ଼ ବାବା ଏଇ ତ ବଡ଼ ବାବା ଏଇଟା ମାମା ଏଇଟା ବାବା ଏଇଟା ବଡ଼ ମମି ବଡ଼ ମମି କାହିଁ ବଡ଼ ମମି କାହିଁ କୋଉଠି ବଡ଼ ମମି କୋଉଠି ସେଟା ମମି ସାନ ଜେଜେ କାହିଁ ସାନ ଜେଜେ କାହିଁ ବୋଉ କାହିଁ କୋଉଠି ଏଇ ଲୋ ବୋଉ ଏ ସାନ ଜେଜେ ଏ ବାବା ଏ ମାମା ହଁ ଆଉ କୁନିଆପା କାହିଁ କୁନିଆପା ଏଇ ରେ କୁନିଆପା ରୁହ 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 ଆଉ ଗୋଟେ କାଢ଼ିବ କିଏ କୁନିଆପା କାହିଁ କୁନିଆପା କୁନିଆପା କୋଉଠି ଦେଖିଆ ଦେଖିଆ ଉଠନ୍ ଉଠନ୍ ଏଇ ରେ କୁନିଆପା ଏଇ ରେ କୁନିଆପା ଆଉ ଗୋଟେ କାଢ଼ିବା ହଁ ଧୀରେ ଧୀରେ ଚିରିବ କିଏ ନାହିଁ କୁନିଆପା ରୁହ ଚିରି ଯିବ ଗୋଟେ ଗୋଟେ କାଢ଼ିକି ଦେଖ ଏଇନା ବଡ଼ ମମି ଅନା ହେଇଲୋ ବଡ଼ ମମି ହେଇ ଦେଖ ଏଇଟା ମାମା ଏଇଟା ଯେଉଁଠି ଜେଜେ ଠାକୁ ଜେଜେ ଏଇଟା ଗୋଟେ ବଡ଼ ମମି ଏଇଟା କାକୁ ଦେଖ ଏଇନା ବଡ଼ ଅପା ଏଇଟା କାକୁ ଏଇଟା ଦିଦି ଏଇଟା ବାବା ଏଇଟା ମାମା ହଁ ଉଠ ଆଉ ଗୋଟେ କାଢ଼ିବା ଆଉ ଗୋଟେ କାଢ଼ିବା ଉଠ କାକୁ ବାବା ମାମା ହୁଁ
ଏଇନା ଏଇଠି ଦେଖ ଏଇଠି ଦେଖ ଏଇଠି ଦେଖ ଏଇ ଦେଖ ମାମ କାଇଁ କୋଉଠି ଏଇଠି ଦେଖିଦେ ମାମ କାଇଁ କାଇଁ ମାମ ମାମ କାଇଁ ଏଇନା ଏଇନା ମାମ ଏଇନା ଏଇରେ ମାମ ଏ ବାବା ଏ ମାମା ମାମ କାଇଁ ଏ ଅପା କାଇଁ ଅପା କାଇଁ ଅପା କାଇଁ ଏଇ ରେ ଅପା ଏ ବଡ଼ ଅପା ଏଇଟା ଛାନ ଅପା ଏପଟେ ଏପଟେ କାଢ ଏପଟେ କାଢ ଏଇ କୁନିଆପା ଏଇଠି ଅଛି ଏଇଠି କୁନିଆପା ଅଛି କୁନିଆପା କାଇଁ କୁନିଆପା କୋଉଠି କାଇଁ କୁନିଆପା ଏଇ ରେ କୁନିଆପା ଇଏ କାକୁ ଚିରି ଯିବ ଧୀରେ ଆଉ ନାଇଁ ଗୋଟେ ଚପଡ଼ ଦେବି ଥୋ କ'ଣ ମାନେ ମୁଁ ମ୍ୟାରେଜ୍ ଆଲବମ୍ ତ ଦେଖିଲେ ଆପଣମାନଙ୍କୁ ଯଦି ମୋ ମ୍ୟାରେଜ୍ ଆଲବମ୍ ଭଲ ଲାଗିଥାଏ ତାହେଲେ ନିଶ୍ଚୟ ଲାଇକ୍ କରିବେ ଆଉ କେମିତି ଲାଗିଲା ମୋ ଆଲବମ୍ଟି କମେଣ୍ଟ ମାଧ୍ୟମରେ ଜଣାଇବେ ରହୁଛି ବାଏ ବାଏ ଆଉ ଯଦି ମୋ ଚ୍ୟାନେଲ୍ରେ ନୂଆ ଅଛନ୍ତି ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ ଯାହାଫଳରେ କି ମୋ ନେଇ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିବ ବାଏ ବାଏ ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ